ଶ୍ରୀମ ଫାରିବ ଚ୍ୟାନେଲକୁ ସ୍ୱାଗତ ସ୍ୱାଗତ ପ୍ରଥମେ ଆପଣ ଆମ ଦର୍ଶନ ପରିଚୟ ଦିଅନ୍ତୁ ଆଚ୍ଛା ଆମେ ଦେଖିଲୁ ଆପଣ ପ୍ରାୟ ଚତୁ ଆମ ଦୁଇ ଚତୁ ଚାଷ ଆପଣ ଆରମ୍ଭ କରୁଛନ୍ତି ଏହା କେବେଠୁ ଆପଣ ଆରମ୍ଭ କଲେ ତିନି ବର୍ଷ ହେଇଗଲା ଆଚ୍ଛା ଆପଣ ଯେଉଁ ଦୁଇ ଚତୁ ଆରମ୍ଭ ଚାଷ ଆରମ୍ଭ କଲେ ସେ ଯେଉଁ ତିନି ବର୍ଷ ହେଲା ଆପଣ କିପରି ଆରମ୍ଭ କଲେ ଆମେ ଆରମ୍ଭ କଲୁ ମ୍ୟାଡ଼ାମ୍ ଆସିଲେ ବାଲେଶ୍ୱରରୁ ଆମର ତିନି ଇଞ୍ଚର କୁଟା କାଟିବ କାଟିକି ତାକୁ ଗୋଟେ ଆଳୁ ବୁରାରେ ଭରିବ ଭରିକି ତାକୁ ଚୂନ ପାଣିରେ ତିନି ପାଞ୍ଚ ଘଣ୍ଟା ତାକୁ ଭେଜିବ ଚାରି ବସ୍ତା ଚୂନର ଚାରି ବସ୍ତା ଫୁଟର ଚାରି ବସ୍ତା ଚୂନ ଦେଇକି ଗୋଟେ ପାଣିରେ ଭେଜେଇଦେବ ମନ୍ଦାରେ ମାନେ ପ୍ରଥମେ ଆପଣ କାଟିବେ କାଟିବି ତିନି ଇଞ୍ଚ ନାଖା କାଟିବେ ତାପରେ ସେ ଯୋଉ କାଟିବି ସେଟା ଗୋଟେ ବସ୍ତାରେ ବସ୍ତା ଆଳୁ ବୁରାରେ ଭରା ଆଳୁ ବୁରାରେ ଭରିଦେବୁ ଭରିଦେଇ ଗୋଟେ ନନ୍ଦାରେ ଚାରି ବସ୍ତା କୁଟାର ଚାରି ବସ୍ତା ଚୂନ ପାଉଡର ବି ଚୂନ ପାଉଡର ବି ମିଳୁଛି ଆଣିକି 100 ଗ୍ରାମ ମାପିକି ଓଜନ କରି ଆମେ ଦେଇଦେଉଛୁ ତ ସେ ଚୂନ ନ ମିଳିଲା ଆମେ ପାଉଡର ହିଁ ଆସିବୁ 100 ଗ୍ରାମ ଆମେ ଚାରିଟା ବୁରାର 400 ଗ୍ରାମ ତାପରେ ପାଞ୍ଚ ଘଣ୍ଟା ଭେଜିଲା ପାଞ୍ଚ ଘଣ୍ଟା ଭେଜିଲା ପରେ ତାକୁ ଘିନି ଆସିକି ଆମେ କାଢିଦେଲୁ କାଢିଦେଇକି ରଖିଦେଲୁ ରଖିଦେଇ ସାରିଲା ପରେ ବିଶ୍ରାମ ପରେ ଆଣି ରଖିସାରିଲା ପରେ ଗରମ ପାଣି କରିକି ଚାରିଟା ବୁରାର ଆମେ କ'ଣ 6 ବେଲା 7 ବେଲା ପାଣି ଆମେ ଢାଲିଦେଲୁ କାଢିଲେ ସେଇଥିରେ ତାପରେ ଗରମ ପାଣି ଢାଲିଦେଲୁ ଢାଲିଦେ ବିଶ୍ରାମ ପରେ ପାଣିଟା ଗଡ଼ିଗଲା ତାକୁ ଛାଇର ଟିକେ ଖେଳିଦେବୁ ଖେଳିଦେବୁ ମାନେ ଶୁଖେଇବୁନି ଖରାରେ ଛାଇରେ ଖେଳିଦେବୁ ଖେଳିଦେଇ ସାରିଲା ପରେ ତାକୁ ହାତକୁ ନମୁ ଯେମିତି ପାଣି ନ ଭରିବ ହାତକୁ ଯେମିତି ଉଦା ନ ଭରିବ ପାଳପୁତ୍ର ସେ ଟ୍ରେନିଂ ଦେଇଥିଲେ କରିନୁ ଆମେ ଏଥିରେ ଡିଙ୍ଗି ସେଥିରେ କରିନୁ ସେଇଟା ଧର ହେଇସାରିଲା ପରେ ଆମେ ନେଇକି ମଞ୍ଜିଟା ଆଣିକି କାଚ ହଉ ପୁରା ପଲିଥିନ ଦଉଛନ୍ତି କାଚ ଦଉଛନ୍ତି ଏଇ ଯୋଉ ମଞ୍ଜି ଆମେ ଦେଖିଲୁ ମଞ୍ଜିଟା ଆଣିଲା ସେଇ ଆଣିକି ଭାଙ୍ଗି ଦେଇକି ଆମେ ଗୋଟେ ଗୋଟେ କାଠର ଗୋଟେ ବ୍ୟାଟ ବନଉଛୁ ଗୋଟେ କାଠ ତିନି ଭାଗ କରିଦେଉଛୁ କରିଦେଇ ବ୍ୟାଚ ଦୁଇଟା ଆଉ ଗୋଟେ କାଠରେ କାଠରେ ଗୋଟେ ମାରିଦେଲୁ କାଠରେ ହେଇଗଲା ମଞ୍ଜି ପକେଇଦେଲୁ ଫେରେ ମାରିଦେଲୁ କୁଟା ଫେରେ କାଠରେ ହେଇଗଲା ଫେରେ ମଞ୍ଜି ପକେଇଦେଲୁ ଏର ତିନି ବ୍ୟାଚ ମଞ୍ଜି ପକେଇଦେଇକି ବାନ୍ଧିକି ରଖିଦେଉଛୁ ରଖିଦେଇ ସାରିଲା ପରେ ପୁରା ଏକୋଇଶ ଦିନ ବାଦେ ଦେଖିବୁ ଯଦି ଆମର ପୁରା ଫିଙ୍କି ବାହାରିଗଲା 18-19 ଦିନ କାଟିବୁ ନହେଲେ 21 ଦିନ କାଢିବୁ କାଟିସାରିଲା ପରେ 8 ଦିନ ଭିତରେ ଚଳିବ ଆଚ୍ଛା ଏଇ ଯୋଉ କହିଲେ ଆପଣଙ୍କର ନିହାତି ଛତୁ ବାହାରିବା ପାଇଁ କେତେ ଦିନ ଲାଗୁଛି ଛତୁ ବାହାରିବା ପାଇଁ ଯଦି ଫିଙ୍କି ପୁରା ହେଇଯିବ 8 ଦିନ ପୁରା 8 ଦିନ ଛତୁ ବାହାରିବ ଯଦି ପୁରା ଫିଙ୍କି ହେଇଯିବ ନା ନା ଏଇଟା ଆପଣ ଯୋଉ କହିଲେ ଯେ ଏକୋଇଶ ଦିନ ଆମର ପୁରା ଫିଙ୍କିଟା ହେଇଯିବ ଏକୋଇଶ ଦିନ ହେଲା ଦିନଟା କାଟିଦେବୁ କାଟିଦେଇକି ତାକୁ ଆମେ ବାହାରେ ରଖିବୁ ଗୋଟେ ଦିନ ଛାଡ଼ିଦେଇକି ତାପର ଦିନ ଆମେ ପାଣି ଦେବୁ ପାଣି ଦେଲା ପରେ ଦିନକୁ ଦି ଟାଇମ୍ ପାଣି ଦେବୁ ଦିନକୁ ଦି ଟାଇମ୍ ପାଣି ଦେଇ ସାରିଲା ପରେ ତାପରେ ଦେଖିବୁ ଯେ ଆଠ ଯଦି ଦଉ ତା ପୁରା ଫିଙ୍କି ଭାରି ହେଇଥିଲା 8 ଦିନ ଛତୁ ଭାରି ଗୋଟେ ନହେଲେ 12 ଦିନ 4 ଦିନ ପରେ ମାନେ କହିବାକୁ ହେଲେ ଆପଣ 20 ଦିନ ଲାଗିଯାଉଛି ଆପଣ ଗୋଟେ ବେଳଠୁ କେତେ ଛତୁ ବାହାରୁଛି ଗୋଟେ ବର୍ଷ ଗୋଟେ ଛକର କିଲେ ଛତୁ ବାହାରି ଗୋଟେ ବର୍ଷ କିଲେ ଛତୁ କମ ସମ ଗୋଟେ ବେଳଠୁ ସଜା ପାଞ୍ଚ ଦିନ 4-5 କିଲୋ ଛତୁ ବାହାରି ମାନେ ଗୋଟେ ବେଳଠୁ 4-5 କିଲୋ ଛତୁ ମାନେ ଏଇ ଯୋଉ ସେ ବେଡ଼ଟା କେତେ ଦିନ ମାନେ ରହୁଛି ସେ ତ 6 ମାସ ପର୍ଯ୍ୟନ୍ତ ରହିବ ଆପଣ ଯୋଉ ଛତୁ ଚାଷ କରୁଛନ୍ତି ଆପଣ କୌଣସି ସରକାର ତରଫରୁ କିଛି ପ୍ରୋତ୍ସାହନ ସରକାର ତରଫରୁ କିଛି ନାହିଁ ଏଇ ଗୁରୁ ମଧ୍ୟ ଆସି ମୁଁ ତ ଟ୍ରେନିଂ ଯାଇନି ସବୁ ଦେଖିକି ତାଙ୍କଠୁ ଶିଖିକି ମାସି କରୁଛି ମୋତେ ପୁରା ଟ୍ରେନିଂ ଦେଇନାହାନ୍ତି ସେ ତାଙ୍କର ଟ୍ରେନିଂ ନେଇକି ସେମାନେ କରୁଥିଲେ ତାଙ୍କଠୁ ଦେଖିକି ଶିଖିକି ଆସିକି ମୋ ଘର ପାଖରେ ପକାଉଛି ଦର୍ଶକ ବନ୍ଧୁ ଯାହା ହଉ ଆଜି ଆମକୁ ସେ ଛତୁ ଚାଷ ବାବଦରେ କହିଲେ ଏବଂ ସେ ବି କହିଲେ ଯେ ଆଜିକାର ସମୟରେ ପ୍ରାୟତଃ ମହିଳା ଏ ଘରେ ବସୁଛନ୍ତି କିନ୍ତୁ ସେ ଛତୁ ଚାଷ ଟ୍ରେନିଂ ନେଇ ସେ ଛତୁ ଚାଷ ଆରମ୍ଭ କରିଛନ୍ତି
এবং আরম্ভ করিলে সে নিজে আত্মনির্ভরশীল হওয়ার জন্য বি নিজের গুজরাণ মেটাউন দর্শক বন্ধু এবে আমি দেখিবা আছে যাই দেখেবে সেই যে কহিলে যে ছতু কেতটা ব্যাট করছেন ছতু কেটে বাহারিছি আমি যাই ছতু ব্যাট ভাই দেখিবা দর্শক বন্ধু চাল তো আমি দেখিবা দেখুন ছতু এই ব্যাট সব পকেছে এই গুটো গুটো ব্যাটর কেতনা ছতু এই ভাগছে চালিশটা ব্যাট পকেছে আচ্ছা ইয়ে হচ্ছে পুরা হেগলানি পুরা ইয়ে পুরা খাইতে হেগলানি কালি কি অর্ডার আছে নেবে আও হ্যাঁ আজি দেনি এই দেখুন তো ছতু এই বলে ছতু আমার অম্বল হচ্ছে এই ওহো এটা না কাই এই বাহির যাব এ এই উপরটা ফার্স্টে ভার যাচ্ছে হুম হুম উপর ব্যাচটা ফার্স্টে তারপরে সেকেন্ড খাড়া এরকম ভারি ভারি কা যাব আও ফের ভি हाँ ये सही वाला पर फेर ऊपर भारी है छतो লোকমানে কোজনে এই থরে দোকানে ছোট খাইয়া ভাই ভাল লাগি হইয়া হ্যাঁ এই ছোট খাইতে ভাল লাগে হ্যাঁ তো খাইতে ভাল লাগে এটা কে ডেরি হুম এটা খাইতে ভাল লাগে নাট ছোট জন না কে ছোট